ସମସ୍ତଙ୍କୁ ନମସ୍କାର। ମୁଁ ଆଶୁତୋଷ ପରିଡ଼ା, ଭାରତୀୟ ଜନତା ପାର୍ଟିର ପୂର୍ବତନ ଜିଲ୍ଲା ସଭାପତି। ଆପଣ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆଜି ଇଂରାଜୀ 2023 ମସିହା ଜାନୁଆରୀ 1 ତାରିଖ, ଇଂରାଜୀ ମାନଙ୍କର ବା ଖ୍ରୀଷ୍ଟିଆନ ମାନଙ୍କର ନବବର୍ଷ। ବ୍ରିଟିଶ ମାନେ ଭାରତବର୍ଷକୁ ପରାଧୀନ କଲା ପରେ ଏଇ ଇଂରେଜ ଆଦବ କାଇଦା ଆମ ଭାରତବର୍ଷକୁ ଧୀରେ ଧୀରେ ଗ୍ରାସ କଲା ଏବଂ ପରବର୍ତ୍ତୀ ଅବସ୍ଥାରେ 1947 ମସିହାରେ ବ୍ରିଟିଶ ମାନେ ଏ ଦେଶକୁ ଛାଡ଼ିକି ଚାଲି ଯାଇଥିଲେ ମଧ୍ୟ ସ୍ୱାଧୀନତାର ଅମୃତ ମହୋତ୍ସବ କାଳ ଚାଲିଥିଲା ବେଳେ 75 ବର୍ଷ ସ୍ୱାଧୀନତା, ଆଜି ଆମ ସଭ୍ୟତା ଉପରେ ଇଂରେଜ ମାନଙ୍କର ସଭ୍ୟତା ସମ୍ପୂର୍ଣ୍ଣ ଭାବରେ ଆଚ୍ଛାଦିତ କରି ରଖିଛି ଏବଂ କିଛି ବର୍ଷ ଧରି ଏଇ ଇଂରାଜୀ ନବବର୍ଷକୁ ଇଂରେଜମାନେ ଏବଂ ଖ୍ରୀଷ୍ଟିଆନ ଭାଇମାନେ ଯେତିକି ଉତ୍ସାହର ଉଦ୍ଦୀପନାର ସହ ପାଳନ କରୁନାହାନ୍ତି, ଆମେ ବୈଦିକ ସଭ୍ୟତାର ଜନସାଧାରଣ ହିନ୍ଦୁ ଧର୍ମାବଲମ୍ବୀମାନେ ଭାରତବର୍ଷରେ କାହିଁ କେତେ ଗୁଣ ଅଧିକ ପରିମାଣରେ ୟାକୁ ଉତ୍ସାହ ସହିତ ପାଳନ କରୁଛୁ। ଆମ ହିସାବରେ, ଆମେ ଆସ୍ତିକ ହିସାବରେ ଇଏ ପାଳନରେ କିଛି ଅସୁବିଧା ନାହିଁ। ସମସ୍ତଙ୍କୁ ସଦିଚ୍ଛା ପ୍ରଦାନ, ସମସ୍ତଙ୍କୁ ଭଲ ପାଇବା ଦେବା ଏବଂ ସମସ୍ତଙ୍କ ଖୁସିରେ ଖୁସି ହେବା ଭାରତୀୟ ବୈଦିକ ବିଚାରର ଏକ ମହତ୍ତର ଦିଗ ଅଟେ। ସର୍ବେ ଭବନ୍ତୁ ସୁଖିନଂ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ ଦୁଃଖ ଭାଗ ଭବେତ। ଏ କଥାକୁ ନେଇକି ବୈଦିକ ସଭ୍ୟତା ବିକଶିତ ହେଇ ଆସିଛି 10,000 ବର୍ଷ ଧରିକି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେଉଁ ଧର୍ମ ଧାରଣାକୁ କୁତ୍ସିତ କଦାକାର କରିକି 2-3ଟି ସଭ୍ୟତା ପୃଥିବୀରେ ବିକଶିତ ହେଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଆମକୁ 1200 ବର୍ଷର ପରାଧୀନତାର ରଜ୍ଜୁରେ ରହିବାକୁ ପଡ଼ିଲା ହିନ୍ଦୁ ସଭ୍ୟତାକୁ, ହିନ୍ଦୁସ୍ତାନକୁ, ଭାରତବର୍ଷକୁ। ଏବଂ ପରବର୍ତ୍ତୀ ଅବସ୍ଥାରେ ଧର୍ମ ନାଁରେ ଖଣ୍ଡ ବିଖଣ୍ଡିତ ବିଦାରିତ କରିଦିଆଗଲା ଭାରତବର୍ଷର ଆତ୍ମାକୁ, ଭୂଭାଗକୁ। ଏବଂ ସଭ୍ୟତା ଆମେ ଏକ ଯାହା ନୁହେଁ, ଏ ଆଧାରରେ ଦୁଇଟା ଧର୍ମ ଅଲଗା ଅଲଗା ଆମେ ରହିପାରିବୁ ନାହିଁ। ଏବଂ ଇଂରେଜମାନଙ୍କର ଆମ ପ୍ରତି ଥିବା ଅତ୍ୟାଚାର, ଆମର ଅର୍ଥନୀତିକୁ ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ଦେବାର ଯେଉଁ ତାଙ୍କର ଅହଂ ଭୂମିକା ଥିଲା 200 ବର୍ଷ ଧରିକି, ଏସବୁକୁ ଆନାଲିସିସ୍ କଲା ପରେ ଧୀରେ ଧୀରେ ଆମେ ଅନୁଭବ କଲୁ ରାଷ୍ଟ୍ର ଚେତନାରେ ଉଦ୍ବୁଦ୍ଧ ହେଉଥିବା ଜନସାଧାରଣ, ରାଷ୍ଟ୍ରବାଦୀ ଚିନ୍ତାନାୟକମାନଙ୍କର ମାର୍ଗଦର୍ଶନ ପରେ ଯେ ଏଇ ସଭ୍ୟତା, ଯେଉଁ ବିଦେଶୀ ସଭ୍ୟତା ଆମ ଉପରେ ଆବୁରି ହେଉଛି, ପରବର୍ତ୍ତୀ ଅବସ୍ଥାରେ ଆମର ଜନସାଧାରଣଙ୍କର ସରଳତାର ସୁଯୋଗ ନେଇକି, ଭଲ ପାଇବାର ସୁଯୋଗ ନେଇକି, ଆସ୍ଥାର ସୁଯୋଗ ନେଇକି ଏଠି ବିଦେଶର ଖ୍ରୀଷ୍ଟିଆନ ଏବଂ ମୁସଲମାନ ଭାଇମାନେ ଆମକୁ ଆମ ସଭ୍ୟତାରୁ ଦୂରଉଛନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ଆମ ଦେଶ ଉପରେ କବ୍ଜା କରୁଛନ୍ତି, ଆମକୁ ପରାଧୀନ କରୁଛନ୍ତି ଏବଂ ବାରମ୍ବାର ଶୋଷିତ କରୁଛନ୍ତି ଏବଂ ଆମେ ବାରମ୍ବାର ଶୋଷଣର ଶିକାର ହେଉଛୁ। ଇଂରେଜମାନେ ଆମ ଭାରତ ବର୍ଷରୁ ତାଙ୍କ 200 ବର୍ଷର ଶାସନ ଭିତରେ $47 ଟ୍ରିଲିୟନ ଲୁଟ୍ କରିକି ଇଂରେଜକୁ ନେଇଗଲେ। ଆଜି 75 ବର୍ଷ ହେଲା ସେମାନେ ଆମ ପଇସାରେ ମୌଜ ମସ୍ତି କରୁଛନ୍ତି। ଆମକୁ ହାର୍ନ ଚିତ୍କାର ଚମତ୍କାର ବୋଲି ଆଜି ବି ପ୍ରତୀୟମାନ ହେଉଛି। 140 କୋଟି ଦେଶରେ ଆଜି 80 କୋଟି ଲୋକଙ୍କୁ ସରକାରଙ୍କ ତରଫରୁ ମାଗଣାରେ ଅନ୍ନ ଦେବାକୁ ପଡ଼ୁଛି। ଏହି ପରିପ୍ରେକ୍ଷୀରେ ଆମେ ଏଇ ଯେଉଁ ନୂଆବର୍ଷ ଯେଉଁ ପାଳନ କରୁଛନ୍ତି, ଆ ଦେହରେ ଧୁମଧାମରେ ଆକୁ ସେଲିବ୍ରେଟ୍ କରୁଛନ୍ତି, କୋଟି କୋଟି ହଜାର ହଜାର କୋଟି ଟଙ୍କା ଭାରତର ଜନଗଣ ଏଥିରେ ଖର୍ଚ୍ଚ କରୁଛନ୍ତି, ଏଇଟା ଠିକ୍ ନୁହେଁ ବୋଲି ମୁଁ ବିଚାର କରେ। ସେଥିପାଇଁ ଆଜି ମୁଁ ଦିନସାରା ମୋ ମୋବାଇଲ ସାଇଲେଣ୍ଟ ରଖିଛି ଏବଂ ବିଶେଷ କରି ହିନ୍ଦୁ ଭାଇଙ୍କ ଠାରୁ ଖ୍ରୀଷ୍ଟିଆନ ନବବର୍ଷର ଶୁଭେଚ୍ଛାକୁ ମୁଁ ଗ୍ରହଣ କରିବାକୁ ଏବେ ଉଚିତ ମନେ କରିନାହିଁ। ତେଣୁ ମୁଁ କ୍ଷମା ମାଗି ନେଉଛି ଏବଂ ତାପରେ ମଧ୍ୟ କହୁଛି ଯେ ଯେଉଁ ହିନ୍ଦୁ ଭାଇମାନେ ତାଙ୍କର ନବବର୍ଷ ଅଛି, ଆମ ଓଡ଼ିଆର ନବବର୍ଷ ଅଛି ଏପ୍ରିଲ 14 ବା ପଣା ସଂକ୍ରାନ୍ତି ଏବଂ ହିନ୍ଦୁମାନଙ୍କର ନବବର୍ଷ ଅଛି, ଆମେ ଆମର ସଭ୍ୟତାରେ ଥିବା ନବବର୍ଷକୁ ପାଳନ କରିବା। ଖ୍ରୀଷ୍ଟିଆନ ଭାଇମାନଙ୍କୁ ତାଙ୍କ ପର୍ବରେ ତାଙ୍କୁ ଶୁଭେଚ୍ଛା ଦେବାରେ କୌଣସି ଅସୁବିଧା ନାହିଁ, ଖ୍ରୀଷ୍ଟିଆନ ନବବର୍ଷରେ ବା ଇଂରାଜୀ ନବବର୍ଷରେ। ତେଣୁ ହିନ୍ଦୁ ଭାଇଙ୍କି ଖ୍ରୀଷ୍ଟିଆନ ନବବର୍ଷର ଶୁଭେଚ୍ଛାର ମୁଁ କାହିଁ ଔଚିତ୍ୟ ଠିକ୍ ଭାବରେ ଅନୁଭବ କରିପାରୁନାହିଁ। ତେଣୁ ଯେଉଁମାନେ ଏଥିରେ ଦୁଃଖିତ ହେଇଥିବେ କାହିଁ ଫୋନ୍ ଉଠେଇଲିନି, ସେଥିପାଇଁ ନିଶ୍ଚିତ ଭାବରେ ମୋର ଦୁଇ ପଦ କଥା ଶୁଣିବେ ଏବଂ ଆକୁ ଚିନ୍ତନ କରିବେ, ମନନ କରିବେ ଏବଂ ଆମେ ଆମର ଓଡ଼ିଆ ନବବର୍ଷକୁ, ଆମର ହିନ୍ଦୁ ନବବର୍ଷକୁ ଏହି ଉତ୍ସାହ ଉଦ୍ଦୀପନା ଭିତରେ ପାଳନ କରିବାକୁ ବିନମ୍ର ନିବେଦନ କରିବି। ଧନ୍ୟବାଦ, ନମସ୍କାର।